କ'ଣ କରୁଛ? ଏଇ ଚକୁଳି ପିଠା ଝିଅ କରିଥିଲା ଯେ ଖାଉଛି। କି ଚକୁଳି ବା କ'ଣ ଏମିତି ହାତରେ ଗୋଟେ କାଗଜ ଭଳିଆ ଧରିଛ? ଏଇଟା ପାମ୍ପଡ଼ ଭଳିଆ ହେଇଛି ଆଉ। ମୋ ଜ୍ୱାଇଁ ଏମିତି କରିଥିଲେ, ମୁଁ ଆସିଥିଲି ତ ଏମିତି ପିଠା କରିକି ଦେଇଥିଲେ ଖାଇଥିଲି। ମୁଁ ଭାବୁଥିଲି ଆଜି କ'ଣ ଜ୍ୱାଇଁ କରିକି ଦେଇଛନ୍ତି ନା କ'ଣ? ନା, ଆଉ କିଏ? ଆଜି ଝିଅ କରିକି ଦେଇଛି। ହଁ ହଁ, ତମେ ଭଲ ଭାଗ୍ୟବାନ, ଝିଅ ଘରେ ଆସି ବସି ଖାଉଛ। ହଁ। ଝିଅକୁ କାମଧନ୍ଦାରେ ସାହାଯ୍ୟ କରୁଛ? ନା। ଆଉ ଖାଲି ଗିଳିବାକୁ ଆସିଛ? ହଁ। ଭଲ ଲାଗୁଛି? ବେଶୀ ଖାଅନି, ଅଭ୍ୟାସ ହେଇଯିବ। ବଗରା ଚକୁଳି ଆଗକୁ ଖାଇଥିଲି, ତାପରେ ଆକୁ ଖାଇଲି, ତାପରେ ଆହୁରି ଅଛି ତ ପୁଣି ରାତି ଆଉ। ହେ ତମେ ପୁରା ସର୍ବନାଶ କରି ଯିବ ଏଠୁ ଆଉ। ଆଉ ସକାଳେ ଖାଇଥିଲି ମଟର ତରକାରୀ ଆଉ ବେସନ ତରକାରୀ, ଚକୁଳି ପିଠା। ଆଉ 5ଟାରେ ଖାଇଥିଲି ବଘରା ଚକୁଳି। ଏଇନା ଖାଉଛି ବହୁତ ଆଉ। ଗପୁଛ ଆଉ। ବୁଢ଼ୀ ଲୋକ ଆଉ, ଘରେ ତ ବହୁତ କଷ୍ଟ ପାଏ କାମ କରିକି ଖାଇପାରେନି। ଆଉ ଝିଅ ଘରକୁ ଆସି ଖାଉଛି ଆଉ। ହଉ ହଉ, ଠିକ୍ ଅଛି ଠିକ୍ ଅଛି। ଗୁଡ଼ଟା କ'ଣ ଖାଉଛ କି ଧନ? କ'ଣ ଖାଉଛ? ବେସନ ତରକାରୀ ଆଉ ଚକୁଳି ପିଠା। ହଁ, ବଢ଼ିଆ ଆଉ। ମାମା ଖାଇଲା ନା ନାହିଁ ବୁଝିଲୁଣି? ମାମା ଖାଇଲାଣି ନା ନାହିଁ ବୁଝିଲୁଣି? ଆଉ ମାମା ତ ଭିଡ଼ିଓ କରୁଛି, ମାମା କ'ଣ ଖାଇବ? ଭଲ ଆଉ, ଭଲ କଥା କହୁଛ। ମାମା ଭିଡ଼ିଓ କରୁଛି ଆଉ। ମାମାକୁ ତ ଭିଡ଼ିଓ କଲାବେଳେ ତମେ ତ ଖୁଆଇ ଦେଇପାରିବ ନା? ହଉନେ। ନାଇଁ, ଦରକାର ନାହିଁ ମୋର, ଥାଉ। ମାଗିକିରି ଖାଇବ କ'ଣ? ହଉନେ ନେ ଟିକେ। ଆରେ ବା, ଥ୍ୟାଙ୍କ ୟୁ। ବଢ଼ିଆ ଆଉ। ମା ପୁଅ ଖୁଆଖୁଇ ହେଉଛନ୍ତି ଆଉ। ଆଉ ତମ ପାପା କୁଆଡ଼େ ଗଲେ? ମୋ ବଡ଼ ବାପା ହଜିଯାଇଛନ୍ତି ତ, ସେଇଥିପାଇଁ ଯାଇଛନ୍ତି ଝାଡ଼ଖଣ୍ଡ। ସତରେ? ଆଉ ତମ ଭାଇ? ସିଏ ବି ସେଇଆ। ବାବା ପୁଅ ପଢ଼ିଛନ୍ତି ଦିଜଣ ଯାକ? ବାବାଙ୍କ ଦେହ ଖରାପ ତ। ଓହୋ, ସେଇଥିପାଇଁ ବାବାଙ୍କ ସାଙ୍ଗରେ ଯାଇଛନ୍ତି ନାଇଁ? ହଉ, ତମର କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ କି? ନାଇଁ, ଗରମ ଲାଗୁଛି ତ। ହେ ହେ, ସେଠି ଏସି ଲାଗିଛି, ଦେଖେଇ ଦିଅ। ଏସି ଲାଗିଛି ଦେଖିବ? କ'ଣ ଲୋକଙ୍କ ଘରେ ଏସି ନାହିଁ, ତମରି ଘରେ ଗୋଟେ ଏକୁଟିଆ ଏସି ଅଛି। ଗରମ ନହୁଁ। ଗରମ ଲାଗୁଛି? ହଉ ଠିକ୍ ଅଛି, ଲଗେଇ ରହ ମୁନ୍ନା ଭାଇ, ଖାତେ ରହ ଗୁଡ଼ ଡାଲି। ନଉନ ଟିକେ ପିଠା, ତମେ କରିକି ଦେଇଛ। କ'ଣ କହିଲ? ଏତେ ଗୁଡ଼େ ଖାଇପାରୁନି ମୁଁ। ହଉ, ଭଲ। ହଁ। ହଉ ଠିକ୍ ଅଛି। ଆଉ ଚାହା ଫା ଦବନି? ଦେହ ହାତ କ'ଣ ହେଲାଣି, ଆଉ ଚା' ପୁଣି ମାଗୁଛ? ନା ମ, ଚାହା ଦବ ନା, ତମେ ଏତେ ଖାଇବାକୁ କାହିଁ ଦଉଥିଲ? ନାଲି ଚାହା ଟିକେ କରିକି ଦିଅ। ହଉ ରୁହ। କ୍ଷୀର ଚାହା ଖାଇବିନି। ହଉ ଠିକ୍ ଅଛି, ଓକେ। ହଉ, ମୁଁ ଯାଏ ଚା' କରେ ଆଉ।